ଶ୍ରୋତାବନ୍ଧୁ ନମସ୍କାର। ଆମର ୟୁଟ୍ୟୁବ୍ ଚ୍ୟାନେଲ ଆମ କଥା ଆମ ଗପକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତି ଅଧ୍ୟାୟରେ ଆମେ ଭେଟି ଦେଉଛୁ ଜୀବନଧର୍ମୀ ଗଳ୍ପ। ଆପଣମାନେ ଶୁଣୁଛନ୍ତି ନିଶ୍ଚିତ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନଙ୍କୁ ଏ ଗପ ଭଲ ଲାଗୁଛି ତେବେ ଲାଇକ୍ କରିବାକୁ ଅନୁରୋଧ। ଆମର ମନୋବଳ ବୃଦ୍ଧି ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଆପଣ କମେଣ୍ଟ ବକ୍ସରେ ମତାମତଟିଏ ନିଶ୍ଚୟ ଦିଅନ୍ତୁ। ଆଜି ଆମେ ଶୁଣିବା ଗଳ୍ପ ତୁଳନା। କିଛି ଦିନ ହେଲା ପାଖ ଖୋଲା ଜାଗାରେ କିଛି ଯାଯାବର ପଲିଥିନରେ ଘର ତିଆରି କରି ରଖିଥିଲେ। ବୟସ୍କମାନେ ଚୁଲିରେ ଅଙ୍ଗାର ଦେଇ ନିଆଁ କରୁଥିଲେ। ସେ ନିଆଁରେ ଲୁହା ପଚେଇ ଦା, କଟୁରୀ, କତା, ଛୁରୀ, ପନିକି, ନଡ଼ିଆ କୋରଣା ଆଦି ବିଭିନ୍ନ ଲୁହା ସାମଗ୍ରୀ ତିଆରି କରୁଥିଲେ। ତାକୁ ବିକିବାର ମଧ୍ୟ ପ୍ରଯତ୍ନ ହେଉଥିଲା। କିନ୍ତୁ ଛୋଟ ପିଲାମାନଙ୍କର କିଛି କାମ ନଥାଏ। ସେମାନେ କେବଳ ଖେଳୁଥିଲେ ବିଭିନ୍ନ ପ୍ରକାର ଖେଳ। ପଡ଼ିଶାରେ ରହୁଥିବା ଭଦ୍ରଲୋକ ଜଣକ ନିଜ ଘରର ଛାତ ଉପରେ ବୁଲିବା ବେଳେ ଏ ପିଲାମାନଙ୍କର ଖେଳ ଦେଖୁଥିଲେ। କିଛି ଦିନ ପରେ ବୟସ୍କ ଭଦ୍ରଲୋକ ଲକ୍ଷ୍ୟ କଲେ ଯେ ସେଇ ପିଲାମାନେ ଯେତେବେଳେ ରେଳଗାଡ଼ି ଖେଳ ଖେଳୁଛନ୍ତି, ସେତେବେଳେ ତାଙ୍କ ଭିତରୁ କିଏ ଜଣେ ଇଞ୍ଜିନ୍ ଓ ଅନ୍ୟମାନେ ଡବା ହେଉଛନ୍ତି। ସେମାନଙ୍କ ସ୍ଥାନ ପ୍ରାୟ ବଦଳୁଥାଏ, ମାତ୍ର ଯିଏ ଷ୍ଟେସନ ଗାର୍ଡ ହୋଇ କନା ଖଣ୍ଡକୁ ପତାକା ଭାବେ ଲେଖାଉଥାଏ ତାର ସ୍ଥାନ ଅପରିବର୍ତ୍ତିତ ଥାଏ। କଥାଟା ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ଦିନେ ଯାଇ ସେମାନଙ୍କର ଖେଳ ପାଖରେ ଠିଆ ହେଲେ। ସଭିଏଁ ଗଲା ପରେ ଗାର୍ଡ ଭୂମିକାରେ ଖେଳୁଥିବା ସାନ ପିଲାଟିକୁ ଡାକି ପଚାରିଲେ, ଏ ରେଳଗାଡ଼ିର ଇଞ୍ଜିନ୍ ଓ ଡବା ସବୁ ବଦଳୁଛନ୍ତି, ଗାର୍ଡ ବଦଳୁନି। ତୁମେ ସବୁଦିନ ଗାର୍ଡ ହୋଇ ଠିଆ ହେଉଛ କାହିଁକି? ତୁମକୁ କଣ ଦୌଡ଼ିବାକୁ ଭଲ ଲାଗେ ନାହିଁ? ସାନ ପିଲାଟି ହସିଦେଲା। ବୟସ 8 କି 9 ହେବ। କହିଲା, ଆମେ ଏଠିକି ନୂଆ ଆସିଛୁ, ତମେ ଭଲ କରି ଆମ ଖେଳ ଦେଖିନ। ପଛ ପିଲା ଆଗ ପିଲାର ଜାମାକୁ ଧରି ଦୌଡ଼ିଥାଏ। ମୋର ତ ଜାମା ନାହିଁ, ମୁଁ ଖେଳିଲେ ମୋ ପାଖରୁ ଧାଡ଼ି ଭାଙ୍ଗିଯିବ, ତେଣୁ ମୋତେ ଗାର୍ଡ କରାଯାଇଛି। ଅତି ସହଜ ଭାବରେ ପିଲାଟି ଏ କଥା କହି ତା ବାଟରେ ଚାଲିଗଲା। ଭଦ୍ରଲୋକ କିନ୍ତୁ ଆତ୍ମସଚେତନ ହୋଇପଡ଼ିଲେ। ଏ ପିଲା ପାଖେ ଭଲ ଜାମା ଖଣ୍ଡେ ନଥିବ ଏ କଥା ତାଙ୍କ କଳ୍ପନାକୁ ଆସିନଥିଲା। ସେ ସେଇ ଜାଗାରୁ ଘୁଞ୍ଚି ଆସି ଗୋଟେ ବରଗଛ ମୂଳେ ବସିଲେ। ଭାବିଲେ ପିଲାଟି ଅଭିଯୋଗ କରିପାରିଥାନ୍ତା ଯେ ସଭିଙ୍କର ଭଲ ଜାମା ଥିବାବେଳେ ତା ବାପା ମା ତାକୁ ତାହା ଦେଇନାହାନ୍ତି, ମାତ୍ର ତାହା ସେ କରିନାହିଁ। ବାପା ମାଙ୍କ ପାଖେ କାନ୍ଦି ଗୋଡ଼ ଛାଡ଼ି ସମୟକୁ ନଷ୍ଟ କରିନାହିଁ। ଠୁଙ୍ଗୁଳା ଦେହରେ ଚାଲି ଆସି ସାଙ୍ଗମାନଙ୍କ ସହ ସେ ଖେଳୁଛି। ନିଜକୁ ଅନ୍ୟ ସାଙ୍ଗଙ୍କ ସହ ତୁଳନା କରି ସେ ସମୟ ନଷ୍ଟ କରୁନାହିଁ। ବୟସ୍କ ମଣିଷମାନେ ଏହି ପିଲାର ମାନସିକତାକୁ ଗ୍ରହଣ କରିପାରନ୍ତି ନାହିଁ। ସବୁ ମୁହୂର୍ତ୍ତରେ ନିଜକୁ ଅନ୍ୟମାନଙ୍କ ସହ ତୁଳନା କରି ଅଭିଯୋଗ କରୁଥାନ୍ତି। ନିଜର ମାନସିକ ଶାନ୍ତି ନଷ୍ଟ କରିବା ସହ ହାତରେ ଥିବା ସମୟକୁ ବୃଥାରେ ବିତେଇ ଦିଅନ୍ତି। କିଏ ନିଜ ଦେହର ରଙ୍ଗକୁ ନେଇ ବ୍ୟସ୍ତ, କିଏ ନିଜର ଉଚ୍ଚତାକୁ ନେଇ ବ୍ୟସ୍ତ। କେଉଁ ମହିଳା ପଡ଼ୋଶୀ ମହିଳା ଗଳାର ଲମ୍ବା ହାର ଦେଖି ଚିନ୍ତିତ ହୋଇପଡ଼ିଲାଣି ତ ଆଉ କେଉଁ ଭଦ୍ରଲୋକ ପଡ଼ୋଶୀଙ୍କ ନୂଆ କାର୍ ଦେଖି ନିଜେ ନିଜକୁ ଲଜ୍ଜିତ ମନେ କଲାଣି। ନିଜ ନିଜର ଚାକିରି ଓ ବ୍ୟବସାୟକୁ ନେଇ ତ ଅଧିକାଂଶ ଲୋକ ଅସନ୍ତୁଷ୍ଟ। ସକାଳୁ ସଞ୍ଜ ଯାଏ ଅଭିଯୋଗର ତାଲିକା ଧରି ବୟସ୍କ ଲୋକମାନେ ବୁଲୁଛନ୍ତି। ପ୍ରତି ମୁହୂର୍ତ୍ତରେ ଅନ୍ୟ ସହ ତୁଳନା, ଅନ୍ୟ ସହ ତୁଳନା କରି ବେଶ୍ ଦୁଃଖିତ ହୋଇ ପଡୁଛନ୍ତି। ଭଦ୍ରଲୋକ ଚିନ୍ତା କଲେ, ମଣିଷ ଛଡ଼ା ଅନ୍ୟ କୋଉ ପଶୁ ପକ୍ଷୀ ଏମିତି ଅନ୍ୟର ଭାଗ୍ୟ ସହ ତୁଳନା କରି ନିଜେ ଦୁଃଖୀ ହୁଅନ୍ତି ନାହିଁ। ବଣି କି କଜଳପାତି କେବେ ଅଭିଯୋଗ କରନ୍ତି କି ଚିଲ କେମିତି ଆକାଶରେ ଏତେ ଉଡ଼ି ପାରୁଛି? ନା, ଚଢ଼େଇ ଓ ପଶୁ ନିଜ ନିଜର ଅପୂର୍ଣ୍ଣତା ସତ୍ତ୍ୱେ ସେ ସମ୍ପୂର୍ଣ୍ଣ। ସେମାନଙ୍କର ଅଭିଯୋଗ ନାହିଁ। ପଶୁ ପରି ଶିଶୁ ମଧ୍ୟ ସବୁବେଳେ ବର୍ତ୍ତମାନ ଥାଏ, ତେଣୁ ଖୁସି ଥାଏ। ବୟସ୍କ ମଣିଷ ତ କେତେବେଳେ ବି ବର୍ତ୍ତମାନରେ ନଥାଏ। ହୁଏତ ସେ ଥାଏ ଅତୀତରେ, ନହେଲେ ଭବିଷ୍ୟତରେ। ଯେତେବେଳେ ବି ବର୍ତ୍ତମାନକୁ ସେ ଫେରେ, ଅନ୍ୟ କାହାର ଭାଗ୍ୟ ସହ ନିଜର ଭାଗ୍ୟ ତୁଳନା କରି ଦୁଃଖୀ ହୋଇଯାଏ। ଭଦ୍ରଲୋକ ଗଛ ପାଖରୁ ସେ ପିଲାଙ୍କ ଖେଳ ଜାଗାକୁ ଆଉ ଥରେ ଅନେଇଲେ। ସାଙ୍ଗମାନଙ୍କ ସହ ଜାମା ଛେଉଣ୍ଡ ପିଲାଟି ବି ଆନନ୍ଦରେ ଖେଳୁଥିଲା। ବେଶ ସନ୍ତର୍ପଣରେ ଧୀରେ ଧୀରେ ଅପସରିଗଲେ ଭଦ୍ରଲୋକ। ଗପଟି ଏଇଠି ସରିଲା ସତ, ଯଦି ଏ ଗପଟିକୁ ଆମେ ବିଶ୍ଳେଷଣ କରିବା ତେବେ ଜାଣିବା ଆଜିର ସମାଜରେ ଅଧିକାଂଶ ବ୍ୟକ୍ତି ବହୁତ ଦୁଃଖୀ। ସେମାନଙ୍କ ପାଖରେ ସବୁ କିଛି ଅଛି, ଖାଦ୍ୟର ଅଭାବ ନାହିଁ, ଜାମାର ଅଭାବ ନାହିଁ, ଅର୍ଥର ଅଭାବ ନାହିଁ, କିଛିର ଅଭାବ ନାହିଁ, କିନ୍ତୁ ଅଭାବ ମାନସିକ ଶାନ୍ତି। କାରଣ ସେମାନେ ତୁଳନା କରନ୍ତି ନିଜକୁ ଅନ୍ୟ ସହ। ସିଏ ଗଲା ବୁଲିବା ପାଇଁ, ମୁଁ ଯାଇପାରିଲି ନାହିଁ, ମୁଁ ବୁଲିବାକୁ ଯାଇଥିଲେ ସେତିକି ଖୁସି ହେଇଥାନ୍ତି। ସେଇ ଖୁସି ପାଇବା ପାଇଁ ସେ ଘରେ ବି ରହି ବେଶ ଦୁଃଖିତ ହୋଇପଡ଼ନ୍ତି, କନ୍ଦାକଟା କରନ୍ତି ଏବଂ ମାନସିକ ଶାନ୍ତିକୁ ବଜାୟ ରଖିପାରନ୍ତି ନାହିଁ। ସେଇଟା ହିଁ ତ ବହୁତ କଷ୍ଟ ଦେଇଥାଏ। ନିଜର ଜାମା ନଥିବା ପିଲାଟି ବେଶ ଖୁସିରେ ଖୁସିରେ ଖେଳି ପାରୁଥିଲା ବେଳେ ଆମ ଘରମାନଙ୍କରେ ଥିବା ଛୁଆମାନଙ୍କର ଅପର୍ଯ୍ୟାପ୍ତ ପୋଷାକ ଥିଲେ ମଧ୍ୟ ସେମାନେ ସନ୍ତୁଷ୍ଟ ହୋଇପାରନ୍ତି ନାହିଁ, କାରଣ ତାଙ୍କୁ ଆହୁରି ଅଧିକରୁ ଅଧିକ ଫ୍ୟାସନେବଲ ଜାମା ଦରକାର ବା ପୋଷାକ ଦରକାର। ଅନ୍ୟ ପିଲାମାନେ ମୁଠାଏ ଚୁଡ଼ା ବା ମୁଢ଼ି ଖାଇବାକୁ ପାଉନଥିଲା ବେଳେ ଆମ ପିଲାମାନେ ପିଜା, ବର୍ଗର, ଆଇସ୍କ୍ରିମ୍ ଖାଇ ବି ବେଶ ଅସନ୍ତୁଷ୍ଟ, କାରଣ ସେମାନେ କୁହନ୍ତି, ବାପା ତୁମେ କିଛି ମୋତେ ଦେଇନ, ତୁମେ ମୋର କ'ଣ କରିଛ କି? ଆଜିର ସଭ୍ୟ ସମାଜ ସବୁବେଳେ ନିଜକୁ ତୁଳନା କରେ ଅନ୍ୟମାନଙ୍କ ସହ। ସେଇ ତୁଳନାରୁ ସେ ନିଜକୁ ବେଶ କଷ୍ଟ ଦେଇଥାଏ, ଯୋଉ କଷ୍ଟ କେବଳ ସେ ଆବୋରିଥାଏ, ନିଜକୁ ନିଜେ ହୀନମନ୍ୟତା ଆଡ଼କୁ ନେଇଯାଏ। ଏଠି କହିବାର କଥା ହେଲା ଯେ ପ୍ରତ୍ୟେକ ମଣିଷ ନିଜକୁ କନଷ୍ଟ୍ରକ୍ଟିଭ ୱେରେ ତୁଳନା କରନ୍ତି ନାହିଁ, ବରଂ ଡିଷ୍ଟ୍ରକ୍ଟିଭ ୱେରେ ତୁଳନା କରି ନିଜକୁ ଦୁଃଖିତ କରିଥାନ୍ତି। ତେଣୁ ଅନୁରୋଧ କରୁଛି ଯେ ନିଜକୁ ତୁଳନା କର, ଯୋଉ ତୁଳନା ସମାଜ ପାଇଁ ହିତକର ହେବ, ଯୋଉ ତୁଳନା ନିଜ ପାଇଁ ହିତକର ହେବ, ନିଜର ମାନସିକ ଅଶାନ୍ତିକୁ ମାନସିକ ଶାନ୍ତିକୁ ଭାଙ୍ଗିବ ନାହିଁ, ନିଜର ଦୁଃଖକୁ ବଢ଼ାଇବ ନାହିଁ, ବରଂ ଅନ୍ତର ଭିତରେ ଆନନ୍ଦ ଖେଳାଇଦେବ, ସେଭଳି ଭାବନା ନିଜ ମନ ଭିତରେ ସୃଷ୍ଟି କରିବା ବା ଜାଗ୍ରତ କରିବା ବିଧେୟ। ଏତିକିରେ ରହୁଛି। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହ ଦେଖାହେବ। ନମସ୍କାର।